ସାଙ୍ଗମାନେ ପିଲାଟି ଯେମିତି ଆଲମିରା ଖୋଲିଲା ସେ ଦେଖିଲା ତ ଗୋଟେ କାଗଜ ମଧ୍ୟରେ ଲେଖା ହେଇଥିଲା କି ଆପଣଙ୍କର ସ୍ତ୍ରୀର ବୟଫ୍ରେଣ୍ଡ ଏଇ ପଲଙ୍କ ଭିତରେ ଲୁଚିକି ରହିଛି। ତାପରେ ସେ ପିଲାଟି ଡରିଗଲା ଆଉ ସେ କହିଲା କି ବର୍ଷା ତମେ ଏଠି କ'ଣ କରୁଛ? ତାପରେ ସେ କହିଲା କି କିଛି ନା ମୁଁ ବସିକି ରିଲ୍ସ ଦେଖୁଥିଲି। ଆଉ ସେ କହିଲା କି ତମେ କ'ଣ ରୋଷେଇ ଆଜି କରିବନି? ଆଉ ସେ କହିଲା କି ହଁ ମୁଁ ରୋଷେଇ ସାରି ଦେଇଛି ଆସିକି ପଲଙ୍କ ଉପରେ ବସିକି ରିଲ୍ସ ଦେଖୁଛି। ତାପରେ ସେ କହିଲା କି ହଉ ତମେ ଏଠାରୁ ଉଠ ମୋର କିଛି ଅର୍ଜେଣ୍ଟ କାମ ଅଛି। ଆଉ ସେ କହିଲା କି ତମର କାମ କ'ଣ? ତାପରେ ସେ କହିଲା କି ମୋର ଅର୍ଜେଣ୍ଟ ଡକ୍ୟୁମେଣ୍ଟ ଗୁଡ଼ାକ ଦରକାର ଅଛି ସେଥିପାଇଁ ମୁଁ ଖୋଜିବି ଆଉ ପଲଙ୍କ ଭିତରେ କିଛି ଡକ୍ୟୁମେଣ୍ଟ ଅଛି। ସେଇ ସମୟ ସେ କହିଲା କି ତମେ ଉଠି ଯାଅ କିନ୍ତୁ ତା ସ୍ତ୍ରୀ ତାକୁ ମନା କଲା। କିନ୍ତୁ ସାଙ୍ଗମାନେ ସେ ପିଲାଟି କହିଲା କି ତମର ବୋଧହୁଏ ଏଠି କିଛି କାମ ଅଛି ସେଥିପାଇଁ ମୋତେ ଜାଗାଟି ଛାଡ଼ୁନ। କିନ୍ତୁ ତା ସ୍ତ୍ରୀ ଡରିଗଲା। ସାଙ୍ଗମାନେ ସେଇ ସମୟ ତା ସ୍ୱାମୀ ତା ସ୍ତ୍ରୀକୁ ଜବରଦସ୍ତ ସେ ପଲଙ୍କରୁ ଓହ୍ଲାଇଲା। ଆଉ ସାଙ୍ଗମାନେ ସେ ପଲଙ୍କଟି ଯେମିତି ଟେକିଲା ସେ ଭିତରେ ତା ବୟଫ୍ରେଣ୍ଡ ଥିଲା। ସାଙ୍ଗମାନେ ଆଗକୁ ସେ ମହିଳାଟି ସହିତ କ'ଣ ହେବ ଭିଡ଼ିଓଟି ଦେଖିବା ପରେ ତମେ ଯଦି ମହାଦେବଙ୍କର ଭକ୍ତ ହେବ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖବ। ସାଙ୍ଗମାନେ ଶେଷରେ ସେ ପିଲାଟି ତାର ସ୍ତ୍ରୀକି କହିଲା କି ତାହେଲେ ମୁଁ ଗଲା ପରେ ଏମିତି କାମ କରୁଛ। ତାପରେ ତା ସ୍ତ୍ରୀକୁ ଘରୁ ବାହାର କଲା।